ଜୟ ଜଗନ୍ନାଥ। ଏଇ ଇଂରାଜୀ ନବବର୍ଷର ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ବିପଦରୁ ମୁକୁଳେଇ ଦିଅନ୍ତୁ, ସମସ୍ତଙ୍କୁ ବିପଦରୁ ମୁକ୍ତି କରିଦିଅନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏଇ ନବବର୍ଷରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତେ ଭଲରେ ରହିଲେ ମୁଁ ବି ଭଲରେ ରହିବି। ଏତିକି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ଆଉ ଆର କ୍ୟାମ୍ପରୁ ଆସିଲା କତୁରୁ, ମୋତିଗାଁରୁ ଆସିଲା ପାଖରୁ, ନବରଙ୍ଗପୁର ମୋତିଗାଁରୁ ଆସିଲା ପାଖରୁ ଗୋଟେ ଭିଡ଼ିଓ ବି କରିପାରିଲିନି, ବ୍ଲଗ୍। କାରଣ ହେଉଛି ଏଠି ଏୟାରଟେଲ୍ ସିମ୍ ମୋର ଜମା ନେଟ୍ ପାଉନଥିଲା। ଆଉ କ'ଣ କରିବି, କରିପାରୁନଥିଲି। ଏବେ 3 ଦିନ ହେଲା ନାଟକ ଚାଲିଛି, ତଥାପି ନେଟ୍ ପାଉନଥିଲା। ଆଜି ଟିକେ ଟିକେ ଯେମିତି ଲାଗିଲା, ମୁଁ କହିଲି ଦେଖିବା ଗୋଟେ ବ୍ଲଗ୍ କରିଦେବି। ସମସ୍ତେ ଘରେ କହୁଛନ୍ତି, ପଇସା ପତ୍ର କଥା ଅସୁବିଧା ହେଲେ, ହଁ, ତୋତେ ଲକ୍ଷ ଲକ୍ଷ ଟଙ୍କା ଦେଉଥିବେ, ତୁ କ'ଣ ଆଣୁନୁ ନା ପଇସା? ଆରେ, ହେଉଛି କଥାରେ କହନ୍ତିନି ନା, ଘିଅ ବସା ଲହୁଣୀ, ଧର ଏଇ ଯେଉଁ ଆମର କେତେ ଜିନିଷ ତିଆରି ହେଉଛି ଗୋଟିଏ କୋଳରୁ ଜନ୍ମ ହେଇକି, କିନ୍ତୁ ସ୍ୱାଦ ତା'ର ଅଲଗା ଅଲଗା, ମୂଲ୍ୟ ବି ଅଲଗା ଅଲଗା। ସେମିତି ମୁଁ କ'ଣ ଆସିଲେ କ'ଣ ସାଙ୍ଗେ ସାଙ୍ଗେ ଲକ୍ଷ ଲକ୍ଷ ଟଙ୍କା ପାଇଯାଉଛି? ସାଙ୍ଗେ ସାଙ୍ଗେ ମୋତେ ଲକ୍ଷ ଲକ୍ଷ ଟଙ୍କା ଦେଇଦେବେ ନା? ତାପରେ ସଫଳତା ଗୋଟେ, ସଫଳତାର ତ ରାତାରାତି ମିଳେନି ନା। ପରିଶ୍ରମ, ତ୍ୟାଗ, ଧୈର୍ଯ୍ୟ, ଏସବୁ ମନ ଭିତରେ ରଖିବ ଯଦି, ନିଶ୍ଚିତ ସଫଳତା ପାଇବ। କଷ୍ଟ କଲେ କୃଷ୍ଣକୁ ନିଶ୍ଚିତ ଆମେ ପାଇବା। ତେଣୁ କଷ୍ଟ ତ ମୋତେ କରିବାକୁ ପଡ଼ିବ, ଯେହେତୁ ମୋତେ ଏକା ନା, ମୋ ଆଗରେ କିଏ ଅଛି ନା ମୋ ପଛରେ କିଏ ଅଛି। ଯାଉଛି, ଯିବ ଏଇନା ଗାଧେଇ। ଭଗବାନ ଝିଅ ଛୁଆଟିଏ ଦେଇଛନ୍ତି, ତାକୁ କେମିତି କୋଳରେ ଲଗେଇବି, ସେଇ କଥା ଠାକୁରଙ୍କୁ ଡାକୁଛି। ସିଏ ସେ କଥା ବୁଝିବେ। ଜଗନ୍ନାଥ ଏଇ 26 ମସିହାରେ ସେ କଥା ବୁଝିବେ। ପୁଣି ଗାଧୋଇ ନା। ତାପରେ ଦେହ ତ ଭଲ ହେଉନି। ମୁଁ ପାର୍ଟିକି ଯିବି ନ ଯିବି କିଛି ଫାଇନାଲ୍ କରିନି। ପଇସା ନଦେଲେ ପାର୍ଟିକି କେମିତି ଯିବୁ? ଏଠିକି ତ ଆସିଥିଲି, ପଇସା ପତ୍ର କିଛି ନାହିଁ। ସେମିତି ଖାଲି ଖର୍ଚ୍ଚ ପଇସା ଦେଲେ କ'ଣ ହେବ ନା? କଥାରେ କହନ୍ତି ନା, ପାନ ବିଡ଼ି ନୁହେଁ ଛୋଟିଆ ନିଶା ନା, ଜଣା ପଡ଼େ ନାହିଁ ଯାଏ ପଇସା। 2000, 1000 ଟଙ୍କା ନେଲେ କ'ଣ ହେବ ଯେ? ତେଣୁ ଏଇସବୁ କଥା। ଆଉ ଆହୁରି ତ ସବୁ କଥା କହି ହୁଏନି ନା। ଆଉ ପିଲାମାନେ ଯାଇଥିଲେ ଡ୍ୟାନ୍ସ କ୍ଲାସ୍, ଆସିଲେଣି। ଆଉ ଖାଇବା ଟିଫିନ୍ ନେଇଗଲେଣି ମଉସା। ଆମର ଖାଇବା ଆସିବ ଏବେ। ଏଇ ଅଛୁ ଆମେ ଏଇ ଯେଉଁ ଏଇଟା ହେଉଛି ବଲାଙ୍ଗୀର ରେଙ୍ଗାଲି, ବଲାଙ୍ଗୀରର ରେଙ୍ଗାଲି। ସେଇଠି ଫାଟି ପଡ଼ିଛି, ସେଇଠି ଅଛୁ। ହଉ, ଟାଇମ୍ ହେଇଗଲାଣି। ଆପଣମାନେ ବି ସମସ୍ତେ ଭଲରେ ରହନ୍ତୁ। ସମସ୍ତେ ଖାଇବା ସମୟ ହେଲାଣି, ଆପଣ ଖାଆନ୍ତୁ, ଆମେ ବି ଖାଇବୁ। ଆପଣମାନଙ୍କର ମଙ୍ଗଳ କାମନା ମୁଁ କରୁଛି। ଆପଣମାନେ ମୋ ଅନ୍ନପୂର୍ଣ୍ଣା ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।